ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ ଦାସ। ଆସନ୍ତୁ ଦେଖିବା ଆଜିର ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁଦିନ କିଛି ନା କିଛି ଦୁର୍ନୀତିର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥାଏ। ସେହିପରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବରଟି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କିପରି ଭାବରେ ଓଡ଼ିଶାରେ ବ୍ୟବସାୟୀମାନେ ନିଜର କାୟା ବିସ୍ତାର କରୁଛନ୍ତି। ତାର ସମ୍ପୂର୍ଣ୍ଣ ଘଟଣା ଆପଣ ଏଇ ଭିଜୁଆଲରୁ ଦେଖିପାରିବେ। ସକାଳ 12 ଘଟିକା ସମୟରେ ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରାଙ୍କ ନିର୍ଦ୍ଦେଶରେ ଏକ ପୁଲିସ ଟିମ୍ ଓ ଦିଲ୍ଲୀରୁ ଆସିଥିବା ଡିଲକ୍ସ କମ୍ପାନୀର ଅଧିକାରୀମାନେ ସତ୍ୟବାଦୀ ବଜାରର ଏକ ପାନ ମସଲା ହୋଲସେଲିଂ ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦାକୁ ଜବତ କରିଛନ୍ତି। ଦିଲ୍ଲୀରୁ ଆସିଥିବା ଡିଲକ୍ସ କମ୍ପାନୀର ଅଧିକାରୀ ଶ୍ରୀ କୟାସ ଚନ୍ଦ୍ର ସ୍ୱାଇଁ କହିଛନ୍ତି କି, ଦୀର୍ଘ ଦିନ ହେବ ସତ୍ୟବାଦୀରେ କିଛି ବ୍ୟବସାୟୀ କମ୍ପାନୀ ଡିଲକ୍ସ ଅସଲି ନାମରେ ନକଲି ଜର୍ଦ୍ଦାକୁ ଚଢ଼ା ଦରରେ ବିକ୍ରି କରୁଥିଲେ। ଏ ନେଇ ଅଭିଯୋଗ ପରେ କମ୍ପାନୀ ତରଫରୁ ଚଢ଼ାଉ କରାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ଏ ନେଇ ସତ୍ୟବାଦୀ ଥାନା ଆଇଆଇସି କହିଛନ୍ତି କି, ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅନ୍ୟମାନଙ୍କୁ ମଧ୍ୟ ଧରାଯିବ ବୋଲି ଆଇଆଇସି ନିଜର ମନ୍ତବ୍ୟ ରଖିଛନ୍ତି। ଏହି ଚଢ଼ାଉ ବେଳେ ଡିଲକ୍ସ କମ୍ପାନୀର ଅଧିକାରୀ କୟାସ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଅନ୍ୟ 3ଟି ଟିମ୍ ସାମିଲ ଥିଲେ। 9 ଜଣ ସତ୍ୟବାଦୀ ପୋଲିସ ତରଫରୁ